ସଳାଇ ମାଇକିନାକୁ ମୁଁ ହାଇଥିଲି ମୋର କାଚିବ ବୋଲି ଦେଖିଲା ବେଳକୁ ଶୁଣା ମୁଇଁ ତାର ଡେଲି କାଚୁଛି। ବାପା କହିଲେ ପୁରେ ସୁନ୍ଦରୀଟା ବାହା ହେଇଯା, ଇଆଡ଼ୁ ଆଉ ମିଳିବେନି, ଶୁଣା ଡେଲି ମରୁଛି କାଚି କାଚି ଏଡ଼େ। ବାପା କୋଉ କରୁଛ କି? गोटे खुशी खबर कहू शुण, एथर जो गणेश पूजा हूँ टोका तुम प्रेसिडेंट कहती चारिटी घी देवी यही 10,000 टंका खंडे पड़ो। ठाकुर जिनस तो कई के मना करती हाँ तुम टे दौना आम सियाड़े पेली दबू। स्कूल के गणेश पूजा कर नाई बापा जो समय थी सीना कर था बेकार एबे तो पाठ पढ़ु जो तो पाखे प्रचुर समय फोन पे कर देबी तो आउ सोला पूजा हैनी मो गाले डीजे बाजू ना तो गाले डीजे बाजू ही खोल बाजू आमे कोन करिवु तू कहलु 10,000 टका दउ बोली आमे तो प्रेसिडेंट कर देलु एइना कहू छी बापा बाडेला मुझे तो कख मना कर प्रेसिडेंट कहनी खड़ा सीझे मत कर पूजा कि धमधम भाई कही मान पूजा हाथ पेशाल हम तेणु तुम मान गुंडरी गांडरी नई कि चंदा कलेक्शन हम ध्यान दि सभा डाक कारण हूँ एथर गणेश पूजा रे 3 लाख टकर मेढ़ 5 लाख टकर मूर्ति 10 लाख टकर डेकोरेशन 18 लाख टकर सतराती मेलुड़ी विशेष आकर्षण कसीमा पंडा बुलदीप पटनायक झुंटू छुरी आसवे आ 6 लाख टकर डीजे हम एथर गणेश पूजा रे सब हम हेले अमर रुह उठी पड़ी निज घरे बापा को कह बापा मत 100 टका लेखा चंदा दियो मारो ताले अमर 100 टका नहीं कौन करू प्रेसिडेंट को लेखी आज तो तू पूजा कमिटी रो बयान हेलो ओ भाई को कोल बे उठा चल बे ए आरे वर्ष पूजा करले हम उडे पोडा नडे देलनी चल बे हमें छोटो मूर्ति बसी पूजा करिवा ए चल चल अच्छा हमें चुडासा सेउ भोग करे कि तांकुल दी दबा चल हर एक फ्रेंड कमी ना होता है बोले तो नमस्कार नमस्कार मऊसा गणेश पूजा चंदा पाई अरे चंदा तो मुझे काली दे सारी तुम पिला कि आसी नहीं बोधे बुझी ना मऊसा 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 आप गंजड़ मान को पैसा दे देले मऊसा आप बोधे जाणी ना 3 गंजड़ बर्तन बुलुंच पैसा कलेक्शन कर खाली गंजे टाणुचान से मैंने पूजा करूजा कर बजरंगी क्लब 3 लाख टंकार आज्ञा खाली मेड़ आज विश्वास करें मऊसा या पूर्व वर्ष गाँ भर को मूर्ति पड़ानी इलेक्ट्रिक पोल भांगिक मूर्ति पुरेलु कौन छोट पूजा ना कौन के मूसा पकेबि अरे एत बड़ पूजा करुच मुझा कौन तुमको साजपर अच्छा पुओ 1000 टाँचा चंदा दे चल 1000 टाँ जा मूसा 1000 टंका किसी असुविधा ना मूसा आम अन्न क्लब भाया नुह जहाँ खुशी देते आम ग्रहण कर भल बुझ रही मूसा पूजा को निहाती आसवे नमस्कार
କଣ ହେଲା ପୁଅ? ଗଣେଶ ପୂଜା ଚାନ୍ଦାଟା ଦେଇଥାନ୍ତା। ଆରେ ମୁଁ ତ ଦୁଇଥର ଚାନ୍ଦା ଦେଇ ସାରିଲାଣି, ପୁଣି କି ଚାନ୍ଦା? ଦାଦି ଆପଣ ବୁଝିପାରୁନାହାନ୍ତି, ଆପଣ ଗୋଟେ ପଙ୍କି କି ଗୋଟେ ହେଲିକପ୍ଟର ସହିତ ସମାନ କରୁଛନ୍ତି। ଦାଦି ଆପଣ ଏଇ ଦଶ ଖଣ୍ଡ ଗାଁରେ ବୁଲି ଆସିବେ, ୱାନ୍ ଆଣ୍ଡ ଓନ୍ଲି ପୂଜା, ମହାବୀର କ୍ଲବ ପୂଜା। ଦାଦି ଆମେ ସେ ଗାଣ୍ଡି ହଲାହଲି ନାଚ ଭାଇ ଆମର ନାହିଁ, ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମାହାରଟି କରି ପଇସା ଖର୍ଚ୍ଚ କରିବୁ, ଆମର ପୁରା ଭକ୍ତିରେ ଆମେ ଯିବୁ। ଆଉ ମୁଖ୍ୟ ଆକର୍ଷଣ କିଏ ଆଣିଛନ୍ତି? ସମିତା ଅଗ୍ରୱାଲ। ସମିତା ମ୍ୟାଡ଼ାମ ଆସୁଛନ୍ତି? ଆରେ ତାଙ୍କରି ଭଜନ ଶୁଣିକି ଆମେ ବଡ଼ ହେଇଛୁ, ଆଉ ଯଦି ସିଏ ଏରିଆକୁ ଆସୁଛନ୍ତି ଭଲ ହେଲା, ତାହେଲେ ଭଲ ପୂଜା ହେଉଛି। ଆଉ ପଇସା ମାଗିବା ଦରକାର ନାହିଁ, ମୁଁ ଜାଣିଛି ବାପା, ନିଅ ହେଲା। କେତେ ତାରିଖ ଆସୁଛନ୍ତି? ଦାଦି 23 ତାରିଖ, ଯେମିତି ହେଲେ ଭାଉଜଙ୍କୁ ନେଇକି ଆସିବେ, ଯେମିତି ହେଲେ ଯିବି, ମୋତେ ଆଉ କହିବାକୁ ପଡ଼ିବନି, ମୁଁ ଯିବି ଯିବି। ରହିଲି। ଅଲରେଡ଼ି 2-3 ଜଣ ଆସିକି ପଇସା ନେଇ ଗଲେଣି, ଫୁଣି ଆସି ତମେ ପହଞ୍ଚିଲଣି, ଏମିତି କେତେ ପୂଜା ଏରିଆରେ ହଉଛୁ ମୁଁ? ଆଜ୍ଞା ଦେଖନ୍ତୁ, ମୁଁ ପୁରା ଷ୍ଟ୍ରେଟ୍ ଫର୍ୱାର୍ଡ ଲୋକ, ମୁଁ ଆଜ୍ଞା ଯାହା କହିବି ମୋର କହିବି। ଆମର ସେ ବଡ଼ ମୂର୍ତ୍ତିରେ ପଇସା ଖର୍ଚ୍ଚ କରିବାର ନାହିଁ, କି ସେ ଭଜନ ସମୟରେ ପଇସା ଖର୍ଚ୍ଚ କରିବାର ନାହିଁ, ଆମର ଆଜ୍ଞା ଗରିବ ଲୋକ ଖଣ୍ଡେ ଖାଇବେ। ପବନ ସୁତ କ୍ଲବ ମାନେ ଆଜ୍ଞା ଗରିବ ଲୋକ ଖାଇବେ, 7 ଖଣ୍ଡ ପଞ୍ଚାୟତରେ ଚୁଲି ଲାଗିବନି ସେଦିନ। ଆପଣ ଇଚ୍ଛା ଆପଣ ଦେଲେ ଦେବେ, ନହେଲେ ନାହିଁ ଆପଣ ହଜାର ଛାଡ଼ନ୍ତୁ, ଚାନ୍ଦା ନ ଦିଅନ୍ତୁ, ଆସିକି ଖାଇଦେଇକି ଯିବେ ଖଣ୍ଡେ। ଆରେ ନାଇଁ ନାଇଁ ବୋଲି ବହୁତ କଥା ତ ମୁଁ କହିଥିଲି, ପ୍ରକୃତ ପୂଜା ତମେମାନେ ହିଁ କରୁଛ, ନିଅ। ଆରେ ଯେତିକି ପଇସା ଦେଲେ ତମମାନଙ୍କୁ ନିଅଣ୍ଟ, ନିଅ। ଆରେ ପ୍ରତିବର୍ଷ ଏମିତି ଲୋକମାନଙ୍କୁ ଖାଇବାକୁ ଦେଉଥାଉ ହେଲା, ଧନ୍ୟବାଦ। ଆପଣ ହିଁ ଦେଶର ଭବିଷ୍ୟତ। 23 ତାରିଖ ଆଜ୍ଞା ପ୍ରୀତି ଭୋଜନ, ଯେମିତି ହେଲେ ଖାଇବାକୁ ଆସିବେ। ମଉସା ପବନ ସୁତା କ୍ଲବ, ଯେମିତି ହେଲେ ମଉସା ପ୍ରୀତି ଭୋଜନ। ନନ୍ଦନ ବାବୁ, ତୋର ମାଇ ପିଲାଟା ସୁନ୍ଦରୀ ଅଛି ଏବେ, ପୂଜା ପାଇଁ ପଇସା, ମୋର ପିଲା ଯାଉଛନ୍, ତାକୁ ପଇସା ଦେଇଦେବୁ। ବଢିଆ ଲୋକଟା ଭିତରେ ପଇସା। ଆରେ କବାଟ ଦେଇକି ଚାଲ ନାଇଁ ବେ, ଚା ପାଣି କଣ ଦେବେ ବୋଧେ। ସେତିକି ଚାନ୍ଦା ଥାଉ ଯାଇଛି, ସେତିକିରେ ପୂଜା କରିଦବା। ଆଉ ପବିତ୍ର ଭାଦ୍ରବ ମାସ ଶୁକ୍ଳ ଚତୁର୍ଥୀ, ଗଣପତି ବାବା ତୁମ ଜନ୍ମ ତିଥି। ନମସ୍କାର। ଏଇ ଭିତରେ ପୁଅ ପୂଜା ହଉଛି? ଆଜ୍ଞା ମୂଷା ହେଇଯିବା ଏଇଠି। ତ ମୂର୍ତ୍ତି ତମେ ଯୋଉ କହୁଥିଲ ତ ଭିତରେ ଜାଗା ହେଇ ନଥିବ? ମୂଷା ମୂର୍ତ୍ତି ଜାଗା ହେଇକି ବଢିଲା, ଦେଖୁନାହାନ୍ତି? ୟା ପୂର୍ବ ବର୍ଷ ଗାଁ ଭିତରକୁ ମୂର୍ତ୍ତି ପଡ଼ିଲାନି, ଇଲେକ୍ଟ୍ରି ପୋଲ ଭାଙ୍ଗିକି ମୂର୍ତ୍ତି ପୁରେଇଲୁ। ଏ ମୂଷା ଭାବୁଛନ୍ତି କଣ, ଆସିଲେ ଯେତେବେଳେ ଟିକେ ପ୍ରସାଦ ଖାଇକି ଯିବେ। ଆଣୁଛି ସାର୍, ଆଣୁଛି ଆଣୁଛି। ଭୋଗ କାଉଛି ଆଉ କି ନାହିଁ?
ସାର୍ ନମସ୍କାର। ଆବେ ଶଳା ମୁଢି ପୁଅ, ତତେ କେତେଥର କହିଛି ଚାକିରିଟା ଅଲଗା ରଖିବୁ, ଟିଫିନ୍ଟା ଅଲଗା ଜାଗାରେ ରଖିବୁ। ଯା ମଉସାକୁ ଟିଫିନ୍ ଆଣିକି ଦେ। ଆବେ ପାଞ୍ଚଟା ତ ଆଣିଥିଲେ, ଚାରିଟା ଆମେ ଖାଇଦେଲେ, ଆଉ ଗୋଟେ ମୁଁ ଘରୁ ନେଇଯାଇଛି, ବାଲ୍ଟା ଆସିଛି ଖାଇବେ। ସାର୍ ନମସ୍କାର। ପବନ ସୁତ କ୍ଲବ ମାନେ ଆଜ୍ଞା ଗରିବ ଲୋକ ଖାଇବେ, ସାତ ଘଣ୍ଟା ପଞ୍ଚାୟତରେ ଚୁଲି ଲାଗିବନି ସେଦିନ। ଆମେ ସେ ଗାଣ୍ଡି ହଲାଳି ନାଚ ଭାଇ ଆମର ନାହିଁ, ଆମେ ପଇସା ଖର୍ଚ୍ଚ କରିବୁ, ଭଜନ ସମାହାରଟି କରି ପଇସା ଖର୍ଚ୍ଚ କରିବୁ, ଆମର ପୁରା ଭକ୍ତିରେ ଆମେ ଯିବୁ। ଗୋଟେ କ୍ୱେଶ୍ଚିନ୍, ତମେମାନେ ଭିନ୍ନ ଭିନ୍ନ କ୍ଲବ ନାଁ କହି ମୋଠୁ ଚାନ୍ଦା ଆଦାୟ କରିଥିଲ, ମୁଁ ଯଦି ଭୁଲ ନ ଭାବେ ତମ କ୍ଲବ ନାଁ? ହଁ, ବଦରିଂ କ୍ଲବ। ତମର ପବନ ପବନ ସୁତ କ୍ଲବ, ତମର ମହାବୀର ମହାବୀର କ୍ଲବ, ଗୋଟେ ପୂଜା କମିଟିର ହେଇ ଗୋଟେ କ୍ଲବର ମେମ୍ବର ହେଇ ମୋଠୁ ତିନି ତିନିଟା ନାଁ କହି ପଇସା କଲେକ୍ସନ କରୁଛ, ତମମାନଙ୍କୁ ଟିକେ ଲାଜ ଲାଗୁନି? ତମମାନଙ୍କ ନାଁରେ ମୁଁ ପୋଲିସ କେସ୍ କରିବି। ଆଜ୍ଞା, କୋଉ ପାଠ ପଢ଼ିଛନ୍ତି? ହଁ, ପାଣିର ତିନିଟା ପ୍ରତିଶବ୍ଦ କହିଲେ? କୁହନ୍ତୁ କୁହନ୍ତୁ। ଜଳ, ନୀର, ଜୀବନ। ଆଉ ଆଜ୍ଞା, ଆମେ କ'ଣ ଅଭଦ୍ର ଭାଷା କହିଲୁ କି? ଆମେ ହେଉଛୁ ବଜରଙ୍ଗୀ କ୍ଲବ, ଇଏ ହେଉଛି ପବନ ସୁତ କ୍ଲବ, ଇଏ ହେଉଛି ମହାବୀର କ୍ଲବ, ସବୁ ଏକ ନାମ ଅନେକ। ଆମ କ୍ଲବ ନାଁ ଆଜ୍ଞା ହେଉଛି ଜୟ ହନୁମାନ ୟୁଥ କ୍ଲବ, ବୁଝିଲେ? ମୋ ଭଳି ଅନେକ ଲୋକଙ୍କଠୁ ତୁମମାନେ ହଜାର ହଜାର ଟଙ୍କା କଲେକ୍ସନ କରୁଛ, ଏମିତି କରିକି ତୁମମାନେ ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ ନିଶ୍ଚିତ କରୁଥିବ, ଇଏ କ'ଣ ଲକ୍ଷେ ଟଙ୍କାର ପୂଜା? ତୁମମାନଙ୍କ କାମକୁ ଦେଖି ଯାହା ଜଣାପଡ଼ୁଛି, ତମେମାନେ ହଉଛ ଜଣେ ଜଣେ ଅସାମାଜିକ, ଅଭଦ୍ର, ଅଶିକ୍ଷିତ। ତମମାନଙ୍କର ବାପ ମା ଠିକ ନାହାନ୍ତି। ଚୁପ କରନ୍ତୁ, ଜାଣିଛନ୍ତି ସେ ପଇସା ନେଇକି ଆମେ କଣ କରୁଛୁ? ଚାଲନ୍ତୁ। ଇଏ ହଉଛି ଆମ ସାଙ୍ଗ, ଦୁଇ ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ, ୟାର ଆଗ ପଛ କେହି ନାହାନ୍ତି ଆଜ୍ଞା। ପରିବାର କହିଲେ ଆମେ ଚାରି ଜଣ, ଡକ୍ଟର କହିଛନ୍ତି ଅପରେସନ ପାଇଁ ଏକ 12 ଲକ୍ଷ ଟଙ୍କା ଦରକାର। ପଚାରୁଥିଲେ ପୁରା ଚାନ୍ଦା ପଇସା କୁଆଡ଼େ ଯାଉଛି ବୋଲି, ସବୁ ୟାରି ଟ୍ରିଟମେଣ୍ଟ ପଛରେ ଆମେ ଖର୍ଚ୍ଚ କରୁଛୁ। କାହିଁକି ଜାଣିଛନ୍ତି, ଏଠି ସତ କହିଲେ କେହି ପଇସା ଦିଅନ୍ତିନି, ହୁଏତ ମୋ ବୁଝିବାରେ କିଛି ଭୁଲ ରହିଯାଇଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ବର୍ଷକୁ ଗୋଟିଏ ଗଣେଶ ପୂଜାରେ ଏମିତି କେତେ ଟଙ୍କା କଲେକ୍ସନ କରୁଛ ଯେ ସାଙ୍ଗରୁ ଏତେ ଟଙ୍କା ଅପରେସନ ତୁମେ କେମିତି କରିପାରିବ? ଗୋଟେ ପୂଜା ନୁହଁ ଆଜ୍ଞା, ବର୍ଷ ସାରା ଯେତିକି ପୂଜା ହୁଏ ଆମେ ସବୁ ଚାନ୍ଦା ଆଦାୟ କରୁ, ତା ଛଡ଼ା ଜହ୍ନି ଉଷା, ଖୁଦୁରୀକୁଣୀ ଉଷା, ବୁଧେ ଉଷାକୁ ଆମେ ଛାଡ଼ୁନି। ସତରେ ତୁମମାନଙ୍କ ଚେଷ୍ଟା ବହୁତ ଉଚ୍ଚକୋଟୀର, ଆଉ ଏତେ ପ୍ରକାର ପୂଜା ଚାନ୍ଦା ଭେଦା ଏସବୁ ଆଦାୟ କରି ଆଉ ଦରକାର ନାହିଁ। ତମ ସାଙ୍ଗର ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ ମୋ ଘର ତୁମମାନେ ଦେଖିଛ, ସକାଳୁ ଘରକୁ ଆସିବ, ସମ୍ପୂର୍ଣ୍ଣ ସହଯୋଗ ମୁଁ କରିବି। ଦେବତା ନୁହଁ, ମଣିଷଟି ବହୁତ ବଢ଼ିଆ ଲୋକଟି। ଦେଖନ୍ତୁ, ଇଏ ହେଉଛି ଆମ ସାଙ୍ଗ, ଦୁଇ ବର୍ଷ ହେଲା ହାର୍ଟ ରୋଗରେ ପୀଡ଼ିତ। ଡକ୍ଟର କହିଲେ ତା ଅପରେସନ ପାଇଁ 12 ଲକ୍ଷ ଟଙ୍କା ଦରକାର, ତା ଆଗରେ ପଛରେ କେହି ନାହାନ୍ତି, ଆମେ ହିଁ ତା ସାରା।